वर्तमान समय होइछि हमर आगामी प्रतियोगी। आगामी प्रतियोगी हेउछन्ति आद्याशा अभिप्रिया महापात्र आउ से आसिछन्ति जगतसिंहपुर। आद्याशा हसी हसी गाइल आज्ञा कमेंट्स भी हसी हसी नवा आज्ञा ओके आरंभ करी मनमत भाईना आपण आद्याशंकर आज परफॉर्मेंस आपको लगला मुझे भावप्रवण हो पचर बहुत स्मृति अच्छी आज्ञा गायबा विषय पचर कह आगे मो मन कथा जहाँ अच्छी आगे कहीदे निहाती 1992 मसीह कार्यक्रम आज्ञा ए सृष्टि 1992 मसीह आज्ञा 30 वर्ष हो गला पाखापाखि आउ तो स्मृति तो निश्चित मन पड़ुती आउ सब बड़ कथा हूँ यहाँ मो जीवन रे यात्रा गीत करिकरि यात्रा रे मु सफलता पाई थाए आज्ञा सेतेबेले जे कैसेट्स थिला आज्ञा आज्ञा तो जे कैसेट्स बेलुकु बाबूजी सत्यनारायण अग्रवाल संजोग क्रमे से खोजिले मते सब भल लगला कौन जे ये जो प्लाटफर्म सत्यनारायण अग्रवाल को ठू आरंभ होई छि जोटा
आज सीता बाबू पाख पर्यंत टैलेंट खोजती आजिकल टैलेंट जा दर्शेवा कि जो खोजा जिनस पुरातन ढंग टैलेंट खोजा जाए गुण चिन्ह गुणिया जो कथाटी आमर अच्छी प्रभर से समय कथा यहाँ आते मु सत्यनारायण बाबूजी खबर पाइक मत डकईले पाखक आमर आलोचना होता सीता बाबू उपस्थित थे जत्रा कैसेट से सरी जाए गीत जतार कैसेट मार्केट में चली थाए ता भितर सीता बाबू विशेषकर मो भर सृजनशीलता को सी परखिले एवं मत ऑफर देले गोटे भजन कैसेट आम करवा प्रथम नमिता मैडम को सहित गोटे कैसेट होता एका तो भकत जीवन होता से नमिता मैडम बाहरी नथिले परवर्ती पर्यायर बाहाघर अल्प दिन परे ये कैसेट टी आरंभ होता नमिता को सेते बेले 22 वर्ष बोधे होती 22-23 वर्षर बालिका अझटिया कालिया थिला तार ना आउ सेथिरे तत्कालीन समय रे जो संगीतज्ञ माने थिले से संगीतज्ञ मानक भितरे आज स्वर्गत हो जाइछन्ती युधिष्ठिर दास थिले जुजिया भाई बोली बहुत फेमस आम इंडस्ट्री सौभाग्य कथा सुपुत्र सुशील आज तबलार बजाऊँगी आ जुजिया भाई गोटे विशेषत्व जो तबला बाइयार जो साउंड बाइयार जो शब्द से शब्द नियारा थिला यूनिक थिला जहा हो आशीर्वाद रु सुशील हाथ में मध्य सही फ्लो सही प्रेशर मध्य रही आम सुशील को बहुत बहुत धन्यवाद दौची आ बापा जो लिगासी ताकु से बजाय रखी बहुत बढ़िया बजाऊँ सुशील से कथा हूँ नमिता मैम प्रथम इंडिविजुअल सोलो कैसेट मोर मोर पारदर्शिता देखापी गोटे सुजोग अच्छा ओडिसी रो शैली मत टे कोस्टल फोक ओडिसी शास्त्रीय संगीत जो आमर अच्छी ताधे मोर टे रुचि बेसी आग्रह बेसी ताकू बेसी इस्तेमाल करे मोर कंपोजिशन्स रे चेष्टा करे आणिकी ओडिसा शैली टा पकईबी जोटा परवर्ती पर्यायर ये अझटिया कालिया कैसेट पर लोक मान द्वारा आदृत है मोर जो ओडिसी जो पंचिंग जो कथा कहुए से ग्रहणीय है बहुत खुशी लगला आ नमिता सेतेबेर निष्ठा समस्त गोटे कथा जो कलाकार जितेबाला आसिक पहुँचे नुआक इंट्रोड्यूस हुए मार्केट रे समस्त मन भितर आशा थाए आशंका आशंका भी थाए आम समस्त अवस्था से सीता बाबू से रिस्क नमिता अग्रवाल प्रथम थर प्रोजेक्टेड हे सिंगर हिसाब से मनमथ मिश्र प्रथम थर पर प्रोजेक्टेड हे संगीत निर्देशक हिसाब से तो समस्त गोटे रिस्क था सब रिस्क फैक्टर को कारण बहिर मलाट हूँ सिंगर म्यूजिक कंपोजर जहाँ भी करूँ लोकों पाखे पहुँचवा दायित्व हूँ कंठशिल्पी कंठशिल्पी जदि से जान देदेला तेल ता सफल होगा जोटा घटी अझटिया कालिया मध्यम आड़ कथा हूँ इनस्टा आजिकल इनस्टांट सिंगिंग हूँ प्रोफेशनल कंठशिल्पी आसप समय गीत शुणुंट स्टूडियो गाई दौंट कितु सेत मजा था कौन जे गीतर भाव भाषा अर्थ को बुझी मस मस धरिकी रिहर्सल करूँ मु रीतिमत मोर आग्रह बढ़ी जाए मो कंपोजिशन नमिता गाइबे गोटे आग्रह बढ़ी जाए आम बहुत दिन रिहर्सल करूँ रेकर्डिंग जीवा पूर्वर बहुत दिन एवं संगीत शिल्पी मान सहित रिहर्सल होता गोटा आज जोटा कि विरल आज हो पारन से कथा कितने आम रिहर्सल करूँ संगीत शिल्पी मान को लेकिन गोटे सीटिंग आमर होता रिदिम बाजिला म्यूजिक बाजिला एवं नमिता ताधर गाइले इमती रिहर्सल पर ये आउटपुट बाहर आउ जो समय दिया तार फल तो समस्ते जानते अझटिया कालिया नमिता अग्रवाल को ब्रांड देला मते ब्रांड देला आते बड़े जो ट्रेंड चली भजन रो जो ट्रेंड चली से ट्रेंड रू टे हटके कारण एथेरे मो मुंडरे थिला जे से तबला ढोलक मृदंग एमती थिला किंतु सीता बुताधर गोटे आड करदे कहे ना युग बदलू भाव भक्ति था किंतु आम टे प्लाटफर्म म्यूजिक प्लाटफर्म टे नूतनत्व आनवाथे आम तुम्बा जो तुम्बा आमर जोटा वेस्टर्न इंस्ट्रूमेंट ताधर पंच होता अझटिया कालिया टी रिस्कफुल लगुला मत भजनटा तुम्बा कौन लगे कि ग्रहणीय है आज पर्यटन चली तुम्बा भी बाजुच सब भजन से सब नुआ नुआ कथ सब घटी आज चाषर कथा पड़ी सो चाष यू आरंभ होता नमिता अग्रवाल सहित कार्य कर
ବର୍ଷକୁ ମାନେ ଏଇଟା କି ଇଟ ହିଟ୍ ହେଇଗଲା ତାପରେ ଆଉ ଗୋଟେ କ୍ୟାସେଟ୍ ନାହିଁ ଅପେକ୍ଷା ବହୁତ କମ୍ ଗାଉଥିଲେ ସେ ବର୍ଷକୁ ବୋଧେ ଦୁଇଟା କ୍ୟାସେଟ୍ ମ୍ୟାକ୍ସିମମ୍ ଆଠଟି ଆଠଟି ସେତେବେଳେ ଆଠଟି ଗୀତର ଥିଲା ଧାରା ଆଠଟି ଆଠଟି ଷୋହଳଟି ଗୀତ ବୋଧେ ସେ ବର୍ଷକୁ ଗାଉଥିଲେ ପ୍ରସ୍ତୁତି ପରଫେକ୍ଟଲି ନେଉଥିଲେ ଆଉ ଯେଉଁଥିପାଇଁ ସେ ପ୍ରସ୍ତୁତି ସେ ନିଷ୍ଠା ସେ ଆଗ୍ରହ ସେ ସମର୍ପଣ ଆଜି ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ସ୍ୱପ୍ନ ପିଲାମାନଙ୍କୁ ଦେଖେଇଛି ଏଇ ସିଦ୍ଧାର୍ଥ ଟିଭିର ଏ ପ୍ଲାଟଫର୍ମ ସେଇ ଦିନର ଧାରାଟା ଆଜି ପର୍ଯ୍ୟନ୍ତ ଗଡ଼ି ଆସିଛି ଏହା ହିଁ ମୋର ସ୍ମୃତି ଆଦ୍ୟାଶା ବଢ଼ିଆ ଗାଇଲ ତମେ ଆଉ ଏଇଟା ଟିପିକାଲ ଓଡ଼ିଶାର ଗୋଟେ ବାଦ୍ୟ ଓଡ଼ିଶାର ତାଳ ଯେଉଁଟା କହନ୍ତି ଆଡ଼ତାଳ ଆଡ଼ତାଳରେ ଏଇଟା ତିଆରି ହେଇଥିଲା ସେତେବେଳେ ଯେଉଁ ଓଡ଼ିଶାର କଥା ମୁଁ ଲୋରିଆ କହିଲି ସେ ଓଡ଼ିଶାର ଓଡ଼ିଶାକୁ ଗୋଟେ ମାନେ ଏମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ଗୋଟେ ପ୍ରୟାସ କରିଥିଲି ଯେଉଁଟା ବହୁତ ସଫଳ ମଧ୍ୟ ହେଇଥିଲା ଆଜ୍ଞା ଆଦ୍ୟାଶା ଭଲ ତମେ ଗାଇଲ ଏଇ ଗୀତଟିକି ଯଥା ତମେ ଦେଇଛ ତମର ଜଷ୍ଟିସ୍ ଦେଇଛ ମୋତେ ଭଲ ଲାଗିଲା ଗୋଟେ ଗୋଟେ ଜାଗାରେ ଟିକେ କଷ୍ଟ ଥିଲା ଏ ଗୀତ କାରଣ ଆଡ଼ତାଳର ଗୀତ ଟିକେ କଷ୍ଟ ଥାଏ ଆଉ ଯେଉଁ ନୋଟ୍ କମ୍ବିନେସନ୍ସ ଓଡ଼ିଶୀର ଟିପିକାଲ ଶୈଳୀ ଯେଉଁ ରହିଛି ତା ଦେହରେ ଆଉ ଟିକେ ବସିବାର ଥିଲା ଗୋଟେ ଦୁଇଟା ଅକ୍ଷର ଏଣ୍ଟାୟାର ଗୀତ ତମେ ସୁରରେ ଗାଇଛ ଗୋଟେ ଦୁଇଟା ଅକ୍ଷର ଖାଲି ମୋତେ ଟିକେ କମ୍ ଲାଗିଲା ଆଉ ଆଉ ସବୁ ଠିକ୍ ଥିଲା ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ସୋ ମଚ୍ ବର୍ତ୍ତମାନ ଗୀତାପା ଆପଣଙ୍କୁ କେମିତି ଲାଗିଲା ଆଦ୍ୟାଶାଙ୍କ ପରଫର୍ମାନ୍ସ ନାଇଁ ଆଦ୍ୟାଶାର ଗୀତ ମୋତେ ଭଲ ଲାଗିଲା ଭାବରେ ବି ସେ ଥିଲା ବହୁତ ଭଲ ଲାଗିଲା ମୋତେ ଥ୍ୟାଙ୍କ ୟୁ ଭିନ୍ନ ସ୍ୱାଦର ଗୀତ ଏଇଟା ଥିଲା ବହୁତ ଭଲ ଲାଗିଲା ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା ଆପଣଙ୍କ ମତାମତ କ'ଣ ରହିବ ଆଦ୍ୟାଶାର ଆଗର ପୂର୍ବ ରାଉଣ୍ଡର ଯାହା ସବୁ ଗୀତ ଥିଲା ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଗୀତର ଆଜି ଟୋଟାଲି ଅଲଗା ଡିଫରେଣ୍ଟ ଥିଲା ଓଡ଼ିଶୀ ଗୀତରେ ଏଇ ଛନ୍ଦରେ ଗାଇବାଟା ଏତେ ସହଜ କଥା ନୁହଁ କଷ୍ଟ ତେଣୁ ସିଏ କିନ୍ତୁ ଏ ଗୀତରେ ଯଦିଓ ସେଇଟା ମୋତେ ଲାଗିଲା ସେ ଷ୍ଟ୍ରଗଲ୍ କରୁଥିଲା ମାନେ ଓଡ଼ିଶୀରେ ସେ ଏତେ କମ୍ଫର୍ଟେବୁଲ୍ ନୁହଁ ବୋଲି ମୁଁ ଏମିତି ରଫ୍ଲି କହୁଛି ଯେ ସିଏ ଏତେ କମ୍ଫର୍ଟେବୁଲ୍ ବି ନାହିଁ ଗୀତରେ ବଟ୍ ସିଏ ଗୀତକୁ ମ୍ୟାନେଜ୍ କରିଛି ସେ ଗୀତକୁ ସିଏ ଠିକ୍ସେ ତାକୁ ପ୍ରେଜେଣ୍ଟ କରିଛି ଏଇଠି କଥା ଆସୁଛି ଯେତେବେଳେ ଓଡ଼ିଶୀ କଥା ଆସୁଛି ସେତେବେଳେ ଭଏସ୍ର ଯେଉଁ କଥା ପଡ଼ିଲା ନା ସେଇ କଥା ଓଡ଼ିଶୀ ଗୀତରେ ଭଏସ୍ର ଉଚ୍ଚାରଣଟା ବହୁତ ଅଧିକା ମାଗୁଛି ସ୍ପଷ୍ଟ ମୁଁ ଗୋଟେ ଏ ବିଷୟରେ ଆଗରୁ କହିଛି ତେଣୁ ଆଉ ରିପିଟ୍ କରିବିନି ତମେ ଆଗକୁ ଜାଣିଥିବ ଓଡ଼ିଶୀ ଗୀତରେ ଭଏସ୍ର ଉଚ୍ଚାରଣ ଆଉ କ୍ଲାରିଟି ବହୁତ ଦରକାର ବହୁତ ମାନେ ରଖେ ଯେଉଁ ଗୁଡ଼ାକ ତମେ ଯେଉଁ ମିସ୍ କରିଛ ବିକଜ୍ ଏଇ ଭଏସ୍ର ଉପନ୍ୟାସ ପ୍ରୋଜେକ୍ସନ୍ ପାଇଁ ସେଇଟା ହିଁ ଓଡ଼ିଶୀର କଥା ବାକି ସବୁ କଥା ତ ସମାନ ଅଛି କିନ୍ତୁ ଏବେ ବି ମୁଁ କହିବି ତମେ ଓଡ଼ିଶୀରେ ଏତେ କମ୍ଫର୍ଟେବୁଲ୍ ନୁହଁ ଓଡ଼ିଶୀ କ'ଣ ପାଇଁ ଓଡ଼ିଶୀ ଶିଖିବାକୁ ପଡ଼ିବ ବହୁତ କଷ୍ଟ କରିବାକୁ ପଡ଼ିବ ବିନା ଏମିତି ଖାଲି ଗୀତ ଶୁଣିକି ଗୀତ ତ ଉଠେଇ ଦେଇଛ କିନ୍ତୁ ଓଡ଼ିଶୀ ଶିଖିକି ଓଡ଼ିଶୀ ଟ୍ରେନ୍ ନେଇକି ତମେ ଗୀତ ଗାଇନ ଓକେ ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା ବର୍ତ୍ତମାନ ଆମର ସ୍ପେଶାଲ ଜଜ୍ ସୁବାଷ ଭାଇନା ଆପଣଙ୍କର ମତାମତ କ'ଣ ଅଛି ଅତି ସୁନ୍ଦର ଗାଇଛି ଆଦ୍ୟାଶା ୟାକୁ ମନ୍ମଥ ମିଶ୍ର ନିଜେ ଲେଖିଛନ୍ତି ଆଜ୍ଞା ଏବଂ ତାକୁ ମ୍ୟୁଜିକ୍ ମଧ୍ୟ ସେ ନିଜେ ଦେଇଛନ୍ତି ତମେ ଆଡ଼ତାଳି ଜାଣିଛ କ'ଣ ନୋ ସାର୍ କିଡ଼ଧିନା ଧା ଧିନା ଧା ଧା ଧିନା ତା ତିନା କିଡ଼ଧିନା ଧା ବଡ଼ ମଜା ତାଳ ଏକବାର ତାକୁ ତମେ ଗାଇଲ ଯେହେତୁ ଶୁଣିଛ ସେଥିପାଇଁ ଗାଇଦେଲ ତାକୁ ବୁଝିକି ଗାଇବାର ଭାରି ମଜା ଅଛି ଏଇଟାକୁ ଗାଇବା ଭାରି କଷ୍ଟ କିନ୍ତୁ ଏଇଟା ହେଉଛି ଓଡ଼ିଶାର ନର୍ମ ଓଡ଼ିଶାର ସିରା ପ୍ରସିରାର ଇଏ ଅଛି ତେଣୁ ମୋତେ ବହୁତ ଭଲ ଲାଗିଲା କ'ଣ କହିବି ବହୁତ ଭଲ ଲାଗିଲା ଥ୍ୟାଙ୍କ ୟୁ ବହୁତ ଧନ୍ୟବାଦ ପଞ୍ଚାନନ ସାର୍ ମୋର ବିଶେଷ କିଛି କହିବାର ନାହିଁ ଗୀତ ପଛର ବିରାଟ କାହାଣୀ ଆଜ୍ଞା ଯାହା ସଙ୍ଗୀତ ନିର୍ଦ୍ଦେଶକ ଏବଂ ନିଜେ ଗୀତିକାର ମନୋଜ ମିଶ୍ର କହିସାରିଛନ୍ତି କେତେ ଚଷିଛନ୍ତି ସେ ଗୀତକୁ ଆଦ୍ୟାଶା ତମେ ଆଶା ରଖିବା ଜରୁରୀ ଅଟେ ଏ ମଞ୍ଚରେ ମୁଁ ବି ନମିତା ଅଗ୍ରୱାଲ ହେବି ଏବଂ ଆଶା ରଖ ଆଗାମୀ ସକାଳ ସଙ୍ଗୀତରେ ତମ ନାଁ ଯେମିତି ଆସୁ ଓଡ଼ିଶାରେ ଏ ବିଶ୍ୱାସ ମୁଁ ରଖୁଛି ବଢ଼ିଆ ଗାଇଲେ ଥ୍ୟାଙ୍କ ୟୁ ଧନ୍ୟବାଦ ଆମର ମହାଜଜ୍ ଶାନ୍ତି ମ୍ୟାଡ଼ାମ୍ ମୋତେ ଗୀତଟି ବହୁତ ଭଲ ଲାଗିଲା କାରଣ ମୁଁ ଜାଣିଛି ବାପୁଜୀ ଏବଂ ସୀତାବାବୁ ଏମାନେ ମାନେ ଗଛଟା ଯେତେ ବଢ଼ିଗଲେ ବି ଏ ଚେରଟାକୁ ଦେଖନ୍ତି ବଞ୍ଚିବ କେମିତି ସିଏ ଆମର ଶୈଳୀ ପରମ୍ପରା ସବୁଠିକି ନେଇ ଏଇ ଗୀତଟି କେମିତି ସୃଷ୍ଟି ହେଇଛି କାହା ମନରେ ଆନ୍ଦୋଳିତ ନହେବ କହିହେବନି ସମସ୍ତଙ୍କ ମନକୁ ଛୁଇଁବ ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମନ୍ମଥକୁ ଜଗନ୍ନାଥଙ୍କୁ ଆଶୀର୍ବାଦ ଦିଅନ୍ତୁ ଏମିତି ଗୋଟିଏ ନୂତନ ସୃଷ୍ଟି ସେ ଛାଡ଼ି ଦେଇଯାଆନ୍ତୁ ଆଉ ସୀତାବାବୁଙ୍କୁ କହିବି କୌଣସି ଲୋକ ମଧ୍ୟ ଏଥିପାଇଁ ଆନନ୍ଦିତ ନୁହନ୍ତି ଏମିତି ଆମ ପରମ୍ପରାକୁ ରଖିବା ନୂଆ ନୂଆ ଗୀତ ରଖିଦେବା କିଛି କିନ୍ତୁ ସମସ୍ତେ ଚାହୁଁଛନ୍ତି ରାତାରାତି ଆମେ ଗୋଟେ ବଡ଼ ଲୋକ ହେଇଯିବୁ ଢୋଡ଼ାକିରି ଗୀତ ଗାଇଦେଇ ନାଁ କରିଦେଇକିରି ସେ ଫେସବୁକ୍ରେ ବାହାରି ପଡ଼ିବୁ ୟୁଟ୍ୟୁବ୍ରେ ବାହାରି ପଡ଼ିବୁ ସମସ୍ତଙ୍କର ଆଶା ଆକାଂକ୍ଷା ଏଇଆ ସବୁ ବାପା ମାଆଙ୍କର ବି ଯେଉଁମାନେ ଶିଖୁଛନ୍ତି ବି ମୋ ପାଖେ ଯେତେ ପିଲା ଶିଖୁଛନ୍ତି
ଆଉ ସିଏ ତ କୌଣସି ଷ୍ଟେଜରେ ଗାଉନି ମ୍ୟାଡ଼ାମ୍, କେଉଁଦିନ ଗାଇବ? ଆର ତାକୁ ଶିଖିବା ପର୍ଯ୍ୟନ୍ତ ସେ ଯାଉ ସେ ପର୍ଯ୍ୟନ୍ତ ନାହିଁ, କିନ୍ତୁ ସିଏ ଜଣେ ପ୍ରଯୋଜକ ହେଇ ତା'ର ଲସ୍ ହେବାରୁ ସିଏ ଚାହୁଁଛନ୍ତି। କିନ୍ତୁ ଆମରି ଓଡ଼ିଆ ଲୋକ ହଉ କିଛିଟା ଲୋକ ହୁଅନ୍ତୁ, କିଏ ଏତେ ଭିତରେ ବସୁଛି ମୁଁ ଦେଖିପାରୁନି। ମୁଁ ଅନ୍ତରର ସହ କହୁଛି, ସତ୍ୟନାରାୟଣ ଅଗ୍ରୱାଲ ଥିଲେ, ସୀତାନାରାୟଣ ଅଗ୍ରୱାଲ ଅଛନ୍ତି, ସୀତାରାମ ନାରାୟଣ ରାମ ଏକା କଥା, କିନ୍ତୁ ସେଇ ରାମଙ୍କ ମନ ନାରାୟଣଙ୍କ ମନ ନେଇ ପ୍ରଭୁଙ୍କ ପାଖେ ଲୟ ରଖି କର ବଞ୍ଚି ରହିବ। ଲାଭ ତ ହେବ କି କ୍ଷତି ହେବ ସେ ଦୋସରା କଥା, ଆମେ ଆସିଛେ ଦୁନିଆକୁ କିଛି ଦେଇଯିବା। ମୁଁ ଆଜି କହୁଛି, ଦଶ ବର୍ଷ ପରେ କିଏ ବି ଏହା କହିବ? ମନ୍ମଥ ଏତେ ସୁନ୍ଦର ସୃଷ୍ଟି କଲେ ତା ବି କିଏ କହିବ? ସମସ୍ତଙ୍କୁ ଭଲଟା ସବୁବେଳେ ଭଲ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ଆପଣଙ୍କ ମତାମତ କ'ଣ ରହିବ? ଅନେକ ଦିନ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଇଥିବ। ପଡ଼ିଯାଇଛି, କିନ୍ତୁ ଏତେ ସମସ୍ତେ କହିବା ଭିତରେ ସେ ଝିଅଟି ଛିଡ଼ା ହେଇକି ସେ କଷ୍ଟ ପାଇଲାଣି। ତ ମୁଁ ଖାଲି ଏତିକି କହିବି, ଏଇ ଯେଉଁ ଅଯୋଧ୍ୟା କାଳିଆ ମୋ ଜୀବନରେ ଗୋଟେ ବହୁତ ଗୋଟେ ନୂତନ ମୋଡ଼ ଦେଇଥିଲା ମୋତେ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିବିନି। ଆଉ ସେଇଟା ହିଁ ମୋର ଗୋଟେ ଅଗ୍ନି ପରୀକ୍ଷା ଥିଲା। ମୋତେ କୁହାଯାଇଥିଲା, ଯଦି ତମର ଏଇ କ୍ୟାସେଟ୍ ଯଦି ହିଟ୍ ନହେଲା ତାହେଲେ ତମେ ଘରେ ରହିବ, ତମେ ଆଉ ଆଗକୁ ମନା କରିବନି। ଏଇଭଳି ମୋ ସହିତ କଣ୍ଡିସନ୍ ହେଇଥିଲା, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି, କେବେ ଭୁଲିବିନି। କାହିଁକିନା ମୋତେ ସବୁ ଷ୍ଟେପ୍ରେ ମୋତେ ଲାଗେ ମୁଁ ଗୋଟେ ଅଗ୍ନି ପରୀକ୍ଷା ଦେଉଛି। ବିନା ଲଢ଼ାଇରେ କେହି ବି ଜିତି ପାରିବେନି, ଆମକୁ ଆମ ପାଇଁ ଲଢ଼ିବାକୁ ପଡ଼ିବ। ସେ ଯିଏ ବି ହଉ ନା କାହିଁକି ମୁଁ ତା ନାଁ ନେବାକୁ ଚାହୁଁଛି, ଏଇଟା ମୋ ପାଇଁ ବି ଚ୍ୟାଲେଞ୍ଜ ଥିଲା। ସେ କଣ୍ଡିସନ ଥିଲା ବୋଲି ଆଜି ନମିତା ଅଗ୍ରୱାଲ ଏଇଠି। ଠିକ ଅଛି, ମୁଁ ସେଇଥିପାଇଁ ତ କହୁଛି ପିଲାମାନଙ୍କୁ, ଜୀବନରେ ସବୁବେଳେ ମୁଁ ମୋ ପ୍ରଭୁଙ୍କ ପାଖେ ଋଣୀ, ମୁଁ ଆଉ କାହା ପାଖେ ଋଣୀ ହେବାକୁ ଚାହେଁନି। ଗୋଟିଏ ଲୋକ ଯିଏକି ମୋତେ ମଣିଷ କରିଛି ସେ ହେଲା ମୋ ଭଗବାନ ପ୍ରଭୁ ଜଗନ୍ନାଥ। ତାଙ୍କରି ଆଶୀର୍ବାଦ ହେଲେ କାହାର ଆଉ ଆଶୀର୍ବାଦ ଲୋଡ଼ା ବି ନାହିଁ। ସେଆଡ଼ୁ ଯଦି ଆଶୀର୍ବାଦ ଆସିବ ତମେ କେଉଁଠି କେଉଁଠି ପହଞ୍ଚିଯିବ? ପ୍ରଭୁ, ମୋ ପ୍ରଭୁ ମୋ ପାଇଁ ସବୁ। ବହୁତ ବହୁତ ଧନ୍ୟବାଦ। ତମ ଗୀତ ପଛରେ ଦେଖ ଏତେ କାହାଣୀ ଥିଲା, କେତେ ପୁରୁଣା ସ୍ମୃତି ଥିଲା, ଆମ ସମସ୍ତଙ୍କୁ ମନେ ପକାଇଥିଲା, ଏବଂ ଆମେ ଜାଣିନଥିଲୁ, ମୁଁ ବି ଜାଣିନଥିଲି, ମୋର ନଲେଜ ନଥିଲା ଯେ ମନ୍ମଥ ଭାଇନା ଗୀତ ଲେଖିଛନ୍ତି ମଧ୍ୟ। ସେ ବି ପ୍ରଥମ କରି ଏତେ ବଡ଼ ହିଟ୍ ଦେଇଥିଲେ ଓଡ଼ିଶା ସଙ୍ଗୀତ ଜଗତକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଗୀତ ଆପଣ ଲେଖିଛନ୍ତି, ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଏବଂ ସ୍କୋର ନେଇଯିବା। ମନ୍ମଥ ଭାଇନା, ଯେହେତୁ ଆପଣଙ୍କ ଗୀତ ସ୍ୱର ଏବଂ ଗୀତିକାର ନିଜେ ଆପଣ, ପ୍ରଥମେ ଆପଣ ସ୍କୋର ଦିଅନ୍ତୁ। 8 ओके गीता पा आपण को स्कोर केते रहिबो? 8 वेरी नाइस। सिकुनी भाई ना आपण को स्कोर 8। थैंक यू सर। स्कोर मिल गला, एतरा रिलैक्स हो गलो, चलो निजे सीट को जाओ। ऑल द वेरी बेस्ट।